ସରପଞ୍ଚଙ୍କ ଦାଦାଗିରୀ ଟିକାକରଣକୁ ନେଇ ଅସନ୍ତୋଷ ପରେ ଜଣେ ସାଧାରଣ ଲୋକଙ୍କୁ ଘରେ ପଶି ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆମ୍ବାଡ଼ି ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ମଙ୍ଗଳବାର ଉକ୍ତ ପଞ୍ଚାୟତରେ ଟିକା ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ମାତ୍ର 500 ଡୋଜ୍ ଟିକା ଆସିଥିଲା। ତେବେ ଅଧିକ ସଂଖ୍ୟାରେ ଲୋକ ଥିବାରୁ ସରପଞ୍ଚ ନୀଳାଞ୍ଚଳ ପାଡ଼ି ଟୋକେନ୍ ବ୍ୟବସ୍ଥା କରିଦେଇଥିଲେ। ତେବେ ଉକ୍ତ ପଞ୍ଚାୟତର ପ୍ରମୋଦ କୁମାର ବେହେରା ଟିକା ପାଇଁ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେବା ସହ ମୋତେ ଅପେକ୍ଷା କରିବାକୁ କହି କାହିଁକି ଟିକା ମିଳୁନି ବୋଲି ପଚାରିବାରୁ ହଠାତ୍ ରାଗିଯାଇଥିଲେ ସରପଞ୍ଚ। ଦିନ 10ଟାରେ ଟିକା ଦିଆଯିବ ବୋଲି କୁହାଯାଇଥିଲା, ତେବେ ତା ପୂର୍ବରୁ ଟୋକେନ୍ କିପରି ସରିଗଲା ବୋଲି ଯୁକ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସରପଞ୍ଚ ସମ୍ପୃକ୍ତ ଯୁବକ ପ୍ରମୋଦ କୁମାର ବେହେରା ନାମକ ଜଣେ ଯୁବକଙ୍କୁ ଘରେ ପଶି ମାଡ଼ ମାରିଥିବା ସହିତ ତାଙ୍କୁ ରକ୍ତାକ୍ତ କରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଭାଇ, ତୁମ ନାଁ? ପ୍ରମୋଦ ବେହେରା। ହଁ, କ'ଣ ହେଇଛି ଘଟଣା, ତୁମକୁ ମାଡ଼ କେମିତି ହେଲା? ତୁମେମାନେ ଆମକୁ କହିଥିଲେ ଯେ କାଲି ସନ୍ଧ୍ୟାବେଳେ ଆସିକି କହିଥିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସ, ତୁମକୁ ଟିକା ମିଳିବ। 10ଟା ବେଳେ ଆମେ ଗଲୁ ଜେରକ୍ସ ଧରିକି, 10ଟା ବେଳେ ଜେରକ୍ସ ଧରି ଗଲାବେଳେ ଆଙ୍କେ ଟୋକେନ୍ କରିକି 8ଟା ବେଳେ ସବୁ ସାରିଲେଣି। ଆଚ୍ଛା, ଆମେ କହିଲୁ ଯେ ଆମକୁ ଟୋକେନ୍ ଯଦି ନ ମିଳିଛି ଟିକା ଦିଅ, ହେଲେ ତୁମେ ୱେଟ୍ କର, ଆମେ ତୁମକୁ ଦେବୁ। ଆମେ ୱେଟ୍ କଲୁ, କିଛି ମିଳିଲାନି। ମୁଁ ଆସିକରି ବହିଥିଲି ଆମ ସାହି କୋଠଭରେ, ମୁଁ ଡାକିଲେ ସରପଞ୍ଚ ଆମ ନୀଳାଚଳ ପାଳି ଡାକିଲେ, ଘରକୁ ଡାକିକି ମୋତେ ମାଡ଼ ମାରିଲେ। ତାପରେ ଆମ ସାହି ଲୋକ ଯେତେବେଳେ ଆସିଲେ ଗୁଗା ହେଲେ, ସେତେବେଳେ ସରପଞ୍ଚ ପଳେଇ ଆସିଲେ ଥାଏ। ଏବେ ଘଟଣାକୁ ନେଇକି ଥାନାରେ ଏତଲା ଦେଇଛ? ଥାନାରେ ଏଫ୍ଆଇଆର୍ ଦେଇଛି। ପୋଲିସ କ'ଣ କହିଲେ? ପୋଲିସ କହିଲେ ଯେ ଦୁଇ ଜଣ ଯାହା ତୁମେ ଗାଳି କରୁଛ, ତାଙ୍କେ ତୁମକୁ ଯିଏ ମାଡ଼ ମାରିଥିଲି, ଆଉ ଦୁଇ ଜଣ ଯାହା କେସ୍ ଡିସ୍କସନ୍ କରି କାଲିକି ଫୋନ୍ ଜଣେଇବେ। ତୁମେ କ'ଣ ଚାହୁଁଛ? ମୁଁ ଚାହୁଁଛି ଦୋଷୀ ଦଣ୍ଡ ମିଳୁ। ଏପରିକି ବେରୁଆମ୍ବାଡ଼ି ଗ୍ରାମର ଶହ ଶହ ସଂଖ୍ୟାରେ ଲୋକେ ଏହି ଘଟଣାକୁ ନେଇ କୋତଳା ଥାନାରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ପ୍ରମୋଦଙ୍କୁ ଗ୍ରାମର କିଛି ଲୋକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏତଲା ଦିଆଯାଇଛି। ପ୍ରମୋଦ କୁମାର ବେହେରାଙ୍କୁ ଜାତିଆଣ ଆକ୍ଷେପ କରି ଗାଳି କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ନେଇ କୋଦଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ସରପଞ୍ଚ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ପାଲଟା ଏତଲା ଦେଇଥିବା କହିଛନ୍ତି। କ'ଣ କହିବେ, କ'ଣ ଘଟଣା ହେଲା ଆଜି? ଘଟଣା କୋଭିଡ଼ସିନ୍ 500 ଆସିଥିଲା, ଯାହାଫଳରେ 2000ରୁ ଅଧିକ ଲୋକ ଥିଲେ। ଡିଷ୍ଟର୍ବ ହେଲା, ଦିଆ ହେଇପାରିଲାନି। ଆପଣ ଜଣେ ଜନପ୍ରତିନିଧି, ଆପଣ କେମିତି ଗୋଟେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆଘାତ କଲେ? ସମ୍ପୂର୍ଣ୍ଣ ମିଥ୍ୟା। ଲୋକଙ୍କର ପ୍ରତିକ୍ରିୟା ଯେହେତୁ ସାହିରେ, ସେମାନେ ବର୍ତ୍ତମାନ ଆମ CCTVରେ କହି ଅଛି ଯେଉଁ ଘଟଣା ଘଟାଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେହେତୁ ପଚାରିବା ପାଇଁ, କ'ଣ ସେ ଘରେ ମୋ ସାର୍ଟ ସିଲିକରି ମୋ ବାଇକ୍ ଭାଙ୍ଗିଲା ପରେ। ଆପଣ ଜଣେ ଜନପ୍ରତିନିଧି ହିସାବରେ ଏତେ ଲୋକ ଆପଣଙ୍କ ବିପକ୍ଷରେ କେମିତି ଆସୁଛନ୍ତି? ତାଙ୍କ ସାହିର, ପଞ୍ଚାୟତ ନୁହଁ କି ଅନ୍ୟ କେଉଁ ସାହିର ନୁହଁ, ଆପଣ ନିଶ୍ଚିତ ଭାବେ କୋଭିଡ଼ ଟିକା ପାଇଁ ସଚେତନ କରିପାରିଥାନ୍ତେ? ସଚେତନ କରାଯାଇଛି ତ, ଏତେ ବଡ଼ ଗଣ୍ଡଗୋଳକୁ ଆପଣ ଏଡ଼ାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିଥାନ୍ତେ? କ'ଣ କହିଲେ, ଏତେ ବଡ଼ ଯେଉଁ ଗଣ୍ଡଗୋଳ ଘଟିଲା, ୟାକୁ ଏଡ଼େଇବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କଲେ ଏଡ଼େଇବା ପାଇଁ? ହଁ, ପାରିଲେନି, ଯେଉଁଟାକି ସାର୍ଙ୍କୁ। କ'ଣ କାରଣ ଏମିତି ଘଟିଲା ଯେ ଆପଣ ଜଣଙ୍କୁ ବାଡ଼େଇଲେ? କାହାକୁ? ଯାହା ଅଭିଯୋଗ ହେଇଛି ମୁଁ ବାଡ଼େଇନି, ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛି ପରା। ଯେଉଁଟା ଆଘାତ ହେଇଛି ମୋର ତ ସମ୍ପୂର୍ଣ୍ଣ, ମୋର ସାର୍ଟ ସିରିକିରି ଆଉ ଯେଉଁଟାକି ମୋର ବାଇକ୍ ଭାଙ୍ଗିଛି, ସାହିରେ ପଡ଼ିଛି ବାଇକ୍। ପଞ୍ଚାୟତରେ ତା ପୂର୍ବରୁ 9ଟା ବେଳକୁ ପାଟିତୁଣ୍ଡ କରିକି ମୋତେ ବିଭିନ୍ନ ପ୍ରକାର ଭାଷାରେ ଦୁର୍ଭାଷାରେ ଗାଳି କଲେ, ମାଙ୍ଗୁରୁ ଟେବୁଲ। ଆପଣ ସେତେବେଳେ ପୋଲିସ ଇନଫର୍ମେସନ୍ ଦେଲି, ସାର୍ କହିଲେ ଟିକା ବନ୍ଦ କରିଦିଅ। ତେବେ ସରପଞ୍ଚ ଭଳି ଜଣେ ଜନପ୍ରତିନିଧି ଏବଂ ଶାସକ ଦଳର ହୋଇଥିବାରୁ ପୋଲିସ ପକ୍ଷପାତ କରୁଥିବା ନେଇ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଜଣେ ଜନପ୍ରତିନିଧିଙ୍କ କାର୍ଯ୍ୟକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି। ଭାଇ, ଆପଣଙ୍କ ନାଁ? ପ୍ରଦୀପ କୁମାର ବେହେରା। କ'ଣ ହେଇଛି ଆଜି? ଆଜ୍ଞା, ହେଇଛି ହେଲେ କାରଣ କ'ଣ ହେଲା ନା, କାଲି କହିଲେ ସେମାନେ ଆମ ସରପଞ୍ଚ କହିଛନ୍ତି କ'ଣ ନା ନା ସମସ୍ତେ ଆଧାର କାର୍ଡ଼ ଜେରକ୍ସ କରିକିରି ନେଇକିରି ସେଇଠି ଲାଇନ୍ରେ ଠିଆ ହେବେ, ଆଉ ସବୁ ଟିକା ଦିଆହେବ, ପ୍ରଥମ ଟିକା। ଆଉ ସମସ୍ତେ ଆମର ଗାଁବାସୀ, ଆମର ପଞ୍ଚାୟତରେ 3ଟା ଗାଁ, ବେରୁହାମାଡ଼ି, ସାତନଳ ଆଉ କାଳିମେଙ୍ଗି, ସରି ରାମପଲ୍ଲି, 3ଟା ଗାଁ ହେଲେ। 3ଟା ଗାଁ ହେବା ଭିତରେ ସକାଳୁ ତାଙ୍କେ କ'ଣ କରିଛନ୍ତି ନା, କୋପନ୍ ସିଷ୍ଟମ୍ କରିଦେଇଛନ୍ତି। ଆଚ୍ଛା ଆଜ୍ଞା, କୋପନ୍କୁ କେଉଁ ଲୋକ ମିଳିଲା, କେଉଁ ଲୋକ ମିଳିଲାନି, କିଏ ଫୋନ୍ କରିଦେଲାନି, ତା ପାଖକୁ 10ଟା ପଳେଇଯିବି ହେଲେ। ପଦା ଗାଁର ଲୋକ ଯାକ ଆସିକିରି ଟିକା ଦେଇଦେଲେ, ଗାଁ ଲୋକ ଯାକ ମିଳିଲାନି ନା, କୁପନ୍। ଆପଣ କ'ଣ ମୁଖ୍ୟ ଅଭିଯୋଗ କ'ଣ କୁହନ୍ତୁ?
ଆଜ୍ଞା ଅଭିଯୋଗ ହେଲେ କ'ଣ, ଆମ ପିଲାଟା ଏମିତି କୁପନ୍ଟା ମାଗିଲା, ଆଜ୍ଞା ଆମକୁ ଗୋଟେ କୁପନ୍ ଦିଅ ହେଲେ ପିଲା ମାଗିଲା ଯଦି ତାକୁ ସେଇଟା କ'ଣ କହିବା କଥା ନା, ନାଇଁ ରା ଆପଣ ମିଳିଲାନି କି ହେବନି କି କାଲି ହେବ ନହେଲେ ପହରଦିନ ହେବ ନା, ହେଲେ ତମେ ସେଇଠି ପାଟିତୁଣ୍ଡ କ'ଣ ହେଲ କି କ'ଣ ନାହିଁ ଯାହା ହେଲା, ହେଲେ ତମେ ଆସିଲ ଘର ଭିତରେ ପଶିକିରି ପିଲାଟାକୁ ବାଡ଼ା ମାରା କଲ, କିଏ ବାଡ଼େଇଲା? ସରପଞ୍ଚ। କ'ଣ ତାଙ୍କ ନାଁ? ସରପଞ୍ଚ ଚଳ ପାଢ଼ୀ। କୋର୍ଟରେ ସେ ସରପଞ୍ଚ? ବେରମ୍ପାଡ଼ି ପଞ୍ଚାୟତ। କାହାକୁ ବାଡ଼େଇଲେ? ପ୍ରମୋଦ ବେହେରାକୁ। କ'ଣ ମାଡ଼ ହେଇଛି? ହଁ ଆଜ୍ଞା, ତାର ଏ ହାତୁଡ଼ା ମାଡ଼ ହେଇଯାଇଛି, ଚାରିଟା ଷ୍ଟିଚ୍ ପଡ଼ିଲା ଭଳିଆ ମାଡ଼ ହେଇଯାଇଛି, ଆଉ ତା ଗାଲୁ ଗାଲୁ ଦୁଇ ଚାପଡ଼ା ମାରିଛି, ଆଉ ତାଙ୍କ ମା ଥିଲେ ହେଲେ ତାଙ୍କୁ ଟିକା ଯୋଗାଣରେ କୁପନ୍କୁ ନେଇକିରି ଗଣ୍ଡଗୋଳ ହେଇଛି। ହଁ ଆଜ୍ଞା। ବର୍ତ୍ତମାନ ପୋଲିସ ଷ୍ଟେସନରେ ଆପଣ ଏଫଆଇଆର୍ ଦେଇଛନ୍ତି? ହଁ ଆଜ୍ଞା ଦିଆହେଇଛି। ପୋଲିସ କ'ଣ କହିଲେ? ପୋଲିସ ମୁଁ ତ ସେ ଥାନା ଭିତରୁ ଯାଇନାହିଁ, ଆଉ ଆପଣ କିନ୍ କହିବି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।